ପରିଶ୍ରମ ଅନୁସାରେ ମିଳୁନି ପାରିଶ୍ରମିକ। ପଶ୍ଚିମ ଓଡ଼ିଶାର ଜୀବନ ଜୀବିକା ମହୁଲ ଫୁଲ, କିନ୍ତୁ କଷ୍ଟର ଉଚିତ ମୂଲ୍ୟ ପାଇନାହାନ୍ତି ମହୁଲ ଗୋଟାଳି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ବିଭିନ୍ନ ଗ୍ରାମାଞ୍ଚଳରେ ମହୁଲ ଫୁଲ ବ୍ୟବସାୟ ଜୋର ଧରିବା ସାଙ୍ଗକୁ ମହୁଲ ଫୁଲ ଗୋଟାଳିଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିଛି ଅର୍ଥ ଉପାର୍ଜନ କରି ପରିବାର ପ୍ରତିପୋଷଣ କରିବା ପାଇଁ ପ୍ରତିଦିନ ସକାଳୁ ସକାଳୁ ଜଙ୍ଗଲରେ ଲାଗୁଛି ମହୁଲ ଫୁଲ ଗୋଟାଳିଙ୍କ ଲମ୍ବା ଲାଇନ। ଆଗରୁ ଲଘୁବନ ଜାତ ଦ୍ରବ୍ୟଗୁଡ଼ିକୁ ବନ ବିଭାଗ ସିଧାସଳଖ କିଣୁଥିବାରୁ ବେଶ ଲାଭବାନ ହେଉଥିଲେ ମହୁଲ ଫୁଲ ସଂଗ୍ରହକାରୀ। ଗତ 2011 ମସିହାରୁ ସରକାର ଏହି ବନଜାତ ଦ୍ରବ୍ୟଗୁଡ଼ିକର ମୂଲ୍ୟ ନିର୍ଦ୍ଧାରଣ ଦାୟିତ୍ୱ ପଞ୍ଚାୟତମାନଙ୍କୁ ଦେବା ଦ୍ୱାରା ଉଚିତ ମୂଲ୍ୟ ପାଇପାରୁନାହାନ୍ତି ମହୁଲ ଗୋଟାଳି। 8-9 ବଜେକେ ଆସୁଁ ବେଟି, ଆର 2-2.5 ବଜେକେ ଯାଏସୁଁ ମହୁଲ ଶୁକାସୁଁ, ଗାଧେ ଖାଇ କରି ହେଡ଼ା କରସୁଁ। ମହୁଲ ହେନ୍ତା ହିସାବେ ବିକ୍ସୁନ, ସରକାରୀ ରେଟ୍ ତ କିଛୁ ନି ଜାନି ଆମେ, ହେନ୍ତା 2-3 ମାସ ଚଲି ଯାଏସୁଁ ମହୁଲ ବେଟା ଥି। ଏଛେନ୍ କେତେ ହେ 30-40 ଏନ୍ତା ବୋଲୁଛନ୍, ତ କେତେ ଲେଖାନ୍ ହେବା ଯେ ଠିକ୍ ହିସାବେ ନେଇ ଜାନ୍ବାର୍, ହେତ୍କି କହୁଛନ୍। ସରକାରୀ ରେଟ୍ ନି ଜାନ୍ବାର୍। ବାସି ଭୁସା ଧରି ଆସୁଁ, ମହୁଲ ବେଟ୍ସୁଁ, ଆର 1-2 ବଜେ ଯାଏସୁଁ। ଆର୍ ଇଟା ତ ଆଜ୍ଞା କେତେ କେତେ ରେଟ୍ ଫେଟ୍ ହେଇଛେ ତ ଆମେ ତ ନି ଜାନ୍ବାର୍, ଟିକେ ଇଟା ହେନ୍ତା ବିକି ବୁକା ଦେସୁଁ, ଆର୍ ଅଧିକା ଟିକେ ପାଇଲେ ଆମକୁ ଟିକେ ଆର୍ ଟିକେ ଭଲ୍ ହେତା ବୋଲିକି ଆପଣଙ୍କୁ ଟିକେ କହୁଛୁଁ। ରାଜ୍ୟ ସରକାର ମହୁଲ ଫୁଲରୁ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରିଥାନ୍ତି। ସରକାରୀ ସ୍ତରରେ ଏହି ମହୁଲ ଫୁଲର ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଏହି ସରକାରୀ ମୂଲ୍ୟ ପ୍ରଶାସନର ଅବହେଳା ଯୋଗୁଁ ସାଧାରଣ ଲୋକ ବା ମହୁଲ ଫୁଲ ସଂଗ୍ରହକାରୀଙ୍କ ପାଖେ ପହଞ୍ଚି ପାରୁନି। ମହୁଲ ଫୁଲ କିଣିବା ପାଇଁ ଅବକାରୀ ବିଭାଗ ବ୍ୟବସାୟୀଙ୍କୁ ସ୍ୱୀକୃତି ପ୍ରଦାନ କରିଥାନ୍ତି, କିନ୍ତୁ ମହୁଲ ଫୁଲ ସଂଗ୍ରହକାରୀ କାହାକୁ ସ୍ୱୀକୃତି ଦିଆଯାଇଛି ତାହା ଜାଣିପାରିନଥାନ୍ତି, ଯାହାଫଳରେ ଗାଁ ଗାଁ ବୁଲି କିଛି ଅସାଧୁ ବ୍ୟବସାୟୀ ବା ଦଲାଲ ସରକାରୀ ମୂଲ୍ୟଠୁ କମ୍ ଦାମ୍ରେ ସଂଗ୍ରହକାରୀଠୁ ମହୁଲ ଫୁଲ କିଣି ନେଇଥାନ୍ତି। ସେପଟେ ଚଳିତ ବର୍ଷ ମହୁଲ ଫୁଲର ଧାର୍ଯ୍ୟ ପାଟନାଗଡ଼ ବ୍ଲକରେ 35 ଟଙ୍କା ରଖାଯାଇଛି ବୋଲି ବ୍ଲକ ଅଧିକାରୀ କହିଛନ୍ତି। ଗାଧି କରି ଆସୁଁ, ଆର ମହୁଲ ମହୁଲା ସୁଖେ ସୁଖା ଦେସୁଁ, ଆରୁ ଫେନ୍ 4 ବଜେ ଫେନ୍ ଆସୁଁ। ବହୁତଟେ ଗଜ ଅଛେ କିନି ନି ଜାନି, ପରେ କମ୍ କେତେ ଦେସୁଁ। ବେଶୀ ରେଟ୍ ହେଲେ ଆମେ କୁଟୁମ୍ବ ବାଟମ୍ ବହୁତଟେ ପରିବାର ଚଲତୁଁ, ଜହ ରେଟ୍ ହେଲେ କମ୍ ରେଟ୍ ହେଇଯାଉଛେ, ଚଲି ନି ପାର୍ବାର୍। ଏ 20-15 ବର୍ତ୍ତମାନ ଆମର 35 ଅଛି ଆଉ ମହୁଲର 35 ଅଛି, ମାର୍କେଟ୍ରେ ଯେଉଁଟା ରେଟ୍ ଅଛି 35 ପର କେଜି ଅଛି। ଧାର୍ଯ୍ୟ ମାନେ ଆମର ଗୋଟେ ଆକ୍ଚୁଆଲି ମିଟିଂ ହୁଏ ବ୍ଲକରେ, ବ୍ଲକ ସ୍ତରୀୟ ଗୋଟେ ପଞ୍ଚାୟତ ସମିତି ମିଟିଂ ହୁଏ, ସେଥିରେ ସମସ୍ତେ ଥାନ୍ତି, ସରପଞ୍ଚ ଥାନ୍ତି, ସମିତି ସଭ୍ୟ ଥାନ୍ତି, ଆଉ ସେ ଟାଇମ୍ରେ ଏଇ ଜିନିଷ ଗୁଡ଼ା ଧାର୍ଯ୍ୟ କରାଯାଏ। ପ୍ରସାରଣ ହେଉଛି ଆମେ ସମସ୍ତଙ୍କୁ ଅବଗତ କରିଦେଉ, ସରପଞ୍ଚମାନଙ୍କୁ ଲେଟର୍ ବି କରାହେଇଯାଏ, ଆଉ ସେଇଟା ସରପଞ୍ଚମାନେ ତାଙ୍କର ୱାର୍ଡ଼ ମେମ୍ବରମାନଙ୍କୁ କହନ୍ତି, ସେମାନେ ଯାଇକି ଗାଁ ଗାଁରେ କହନ୍ତି ଏହି ପ୍ରକାର ସମସ୍ତେ, ଆଉ ତା'ପରେ ଇଓ ମାନେ ବି ଅଛନ୍ତି, ତାଙ୍କୁ ବି ଏ ଜିନିଷ ବିଷୟରେ ମାନେ ରେଟ୍ ବିଷୟରେ ଅବଗତ କରାଯାଏ, ସେମାନେ ବି ଯାଇକି ସେ ଜିନିଷ ପ୍ରଚାର ପ୍ରସାର କରନ୍ତି। ମହୁଲ ଫୁଲର କିପରି ଉଚିତ ମୂଲ୍ୟ ପାଇପାରିବେ ମହୁଲ ଫୁଲ ଗୋଟାଳି, ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଇ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀର ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।